ହ୍ୟାଲୋ ଭାଇମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କାହାକୁ ଫ୍ୟୁଜ୍ କରାହେବ ଆଉ କେଉଁ ଉପରେ ଭିଡ଼ିଓଟି ହେବ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କେବଳ ଏତିକି ମୁଁ କହିବି, ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା, ଆଜି ଆମର ଏଇ ଭିଡ଼ିଓଟି ଉପରୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ। ମୋ ପଇସା ମୁଁ ଇନକମ୍ କରୁଛି, ମୁଁ ଛୋଟ ପିନ୍ଧିବି। ମୁଁ ମିରର ଆଗରେ ଠିଆ ହେଲେ ମୁଁ ସୁନ୍ଦର ଦେଖାଯାଉଛି ପିନ୍ଧିଲେ। ସୁନ୍ଦରୀ ପୁଣି ତମେ? କିଏ କହିଲା ବା? ତ ସେ ଆଇନାର ଡିଫେକ୍ଟ ଥିବ। ଗୋଟେ କାମ କର, ନୂଆ ଆଇନାରେ ଗୋଟେ କିଣିକି ଯାଇକି ଯାଅ, ତାପରେ ତମେ ଆଇନା ଆଗରେ ଠିଆ ହୁଅ, ଦେଖିବ ତମେ ସୁନ୍ଦରୀ ନା ବାନ୍ଦରୀ। ଆଉ ବାକି ହେଲା ଛୋଟ କଥା, ତମେ ଛୋଟ ଡ୍ରେସ୍ ପିନ୍ଧ ନ ଚଡ଼ି ପିନ୍ଧିକି ବୁଲ ନ ବ୍ରା ପିନ୍ଧି ବୁଲ, ଆମର କିଛି କହିବାର ନାହିଁ। କିନ୍ତୁ ଘରେ ବୁଲ, ଆମକୁ ଦେଖିବା ଦରକାର ନାହିଁ। କାହିଁକି ଭାଇ, ତମର ଏସବୁ ଜିନିଷ ଦେଖି ଦେଖିକିରି ବର୍ତ୍ତମାନ ଯାତ୍ରାର ସବୁ ଯାକ କଳାକାର ମାତିକି ତାତିକିରି ଅଛନ୍ତି। ବୁଝିପାରୁଛ ତ ଦିଦି? ଆଜି କୋର୍ଟକୁ ଆସିଥିଲି ଯେ ଏଫଆଇଆର ଦବା ପାଇଁ, ମାନେ କୋର୍ଟରେ କେସ୍ କରିବା ପାଇଁ ଡାଇରେକ୍ଟ। ଏଇ ଦେଖ, ଏଇ ନାନୀଙ୍କର ମୁଣ୍ଡ ଦୋଷ ହେଲାଣି। କହୁଛନ୍ତି କ'ଣ, କୋର୍ଟରେ ଆସିଛି ଏଫଆଇଆର ଦେବି। କୋର୍ଟରେ ଏଫଆଇଆର କିଏ ଦେଉଛି? ନାଇଁ ନାଇଁ, ପୁଣି ଆଉଥରେ କହିଲେ ନାଇଁ, ଡାଇରେକ୍ଟ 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 କେସ୍ କରିବି। ଆଚ୍ଛା, କ'ଣ ହେଲେ କେସ୍ କରିବ? ଯେହେତୁ ମତେ ବଦନାମ କରୁଛନ୍ତି। बुरा लगता है भाई, आप लोग भी जानते हो यार। ହେ, ଖାଣ୍ଟି ମିଛ କଥା କହୁଛ। ଆଉ ତମେ ତ ଆଗରୁ ବଦନାମ ହେଇକିରି ଅଛ, ଆଉ ତମକୁ ପୁଣି କିଏ ବଦନାମ କରିବ ବା? ଦୟାନିଧି ଉପାଧି ସେ ମତେ ଫୋର୍ସ କରିଥିଲା କିଛି ଖରାପ ସମ୍ପର୍କ ରଖିବା ପାଇଁ। ତେଣୁ କରିକି ମୁଁ ଆଉ ଖରାପ ସମ୍ପର୍କ ରଖିବା ପାଇଁ ମୁଁ ମନା କରିଦେଇଥିଲି ଡାଇରେକ୍ଟ। ସେଥିପାଇଁ ସେ ଏମିତି କହିଲେ ଯେ चीटिंग करता है तू, चीटिंग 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 करता है तू। ଏଇ ଦେଖ, ଏବେ ମ୍ୟାଡ଼ାମ୍ ପୁରା ସତ କଥା କହୁଛନ୍ତି। ମ୍ୟାଡ଼ାମ୍ କେବେ ମିଛ କହୁନାହାନ୍ତି, ଆଗରୁ ବି କେବେ ମିଛ କହୁନଥିଲେ, ଆଗରୁ ବି କେବେ ମିଛ କହିବେନି, ବର୍ତ୍ତମାନ ମିଛ କହୁନାହାନ୍ତି। ସିଏ କହିବା କଥା ହେଉଛି, ତାଙ୍କୁ ଏ ଯେଉଁ ଦୟାନିଧି ବାବୁ ନାହାନ୍ତି କି, ଯେଉଁ ଯାତ୍ରା କମିଡ଼ିଆନ୍, ହଁ, ସିଏ ଯେଉଁ ତାଙ୍କ ବିରୁଦ୍ଧରେ କହିଲେ ଆମେ ଚଢ଼େଇ ଦେବୁନୁ ଯାତ୍ରା କମିଡ଼ିଆନକୁ, ଇଏ ନାହିଁ ସିଏ, ଛାଡ଼, ମୁଁ କହିବିନି, ଆପଣ ଜାଣିଛନ୍ତି। ସିଏ ଆକ୍ଚୁଆଲି ମ୍ୟାଡ଼ାମ୍କୁ କେବେ ଗୋଟେ କହିଥିଲେ, ତମେ ମୋ ସହିତ ଟିକେ ଖରାପ ରଖ କହିଥିଲେ, ମନା କଲେ ମ୍ୟାଡ଼ାମ୍। ସେ ରାଗ ରଖିକି କରୁଛନ୍ତି। ଆ ମ୍ୟାଡ଼ାମ୍, ଖରାପ ଭାବିବନି, ସରି ନାନୀ, ତମେ ଆଗରୁ କେଉଁଠି ଶୋଇଥିଲ? ଆଗରୁ କାହିଁକି କମ୍ପ୍ଲେନ୍ କଲନି? ମରଣ ଖୋଲିକି ନାଚିଛି ବୋଲିକି ଆପଣ ଯାହା କହିବେ, ଯାହା କହିବେ, ନିଶା ମହାରଣା କରିବ, କିନ୍ତୁ ଆପଣ ସେ ପ୍ରୁଫ୍ ଦେଇପାରିବେନି ଆଜ୍ଞା। ମୁଁ କୋଉଠି ଉଲଗ୍ନ ଅବସ୍ଥାରେ ନାଚିନି ଆଜ୍ଞା। ମୁଁ ଗୋଟେ ଡ୍ୟାନ୍ସର। तुमसे ना हो पाएगा। ହେଇ ଦେଖ, ମ୍ୟାଡ଼ାମ୍ କହିଲେଣି ମୁଁ କୋଉଟେ ନଙ୍ଗଳା ହେଇକି ନାଚିଥିଲି, ଉଲଗ୍ନ ହେଇକି ନାଚିଥିଲି କୁହ? ମୁଁ ଜଣେ ଡ୍ୟାନ୍ସର, ଡ୍ୟାନ୍ସ କରୁଥିଲି, ମୋ ବାଳ କରିଥିଲ ତମେ। ଡ୍ୟାନ୍ସର କ'ଣ କହୁଛ ତମେ? ଡ୍ୟାନ୍ସର ଡ୍ୟାନ୍ସ ତମ ଡି ଅକ୍ଷର ଜଣାଟି ତମକୁ। ତାପରେ ନଙ୍ଗଳା ହେବା କଥା, ତମେ ପା ଟୋଟାଲ ଏମିତି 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 କରିକି କଖାରୁ ଜହ୍ନି, କଖାରୁ ଜହ୍ନି ବୋଇତାଳୁ ସବୁ ଦେଖେଇକି ହଲେଇ ହଲେଇ ରଖୁଛ। ଆଉ କ'ଣଟା ତମେ ଦେଖାନ୍ତୁ କି? ଟୋଟାଲ ଦେଖେଇ ଏକା ଦେଇଛ। ଆଉ କିଏ କ'ଣ ନଙ୍ଗଳା ହେଇ ନାଚନ୍ତି ନା କ'ଣ? ତମେ ପା ଟୋଟାଲ ସେ ଯେଉଁ ଯାହା ପିନ୍ଧୁଛ ସେ ନ ପିନ୍ଧିବାଟା ଭଲ। ଆଉ ତମକୁ ଦେଖେଇବାକୁ କ'ଣ ପ୍ରମାଣ? ପ୍ରମାଣ ବି ଦେଖେଇଛୁ, ଅଛି ଭିଡ଼ିଓ କେତେଟା। ଏତେ ମିଛରେ ସୀମା ଟପି ଯାଉଛ ତମେ ଆଉ। ଯୋଉ କହୁ କହୁ ଗୋଟେ ଫ୍ଲୋରରେ ମୁଁ କହିଦେଇଥିଲି କିନ୍ନର ଭାଇ ମାନଙ୍କୁ, କିନ୍ନର ମା ମାନଙ୍କୁ, ସେଇଟା ମୁଁ ଭୁଲ ମାଗି ସାରିଛି ଅଲରେଡି ଗଣମାଧ୍ୟମରେ। ହଁ, ସତରେ ତମେ କହ କହୁ ଓଭରଫ୍ଲୋରେ କହିଦେଲ। ତମେ ବହୁତ ଓଭରଫ୍ଲୋ ହେଇଯାଉଛି। ଆଉ କ'ଣ, ଆଉ ସତ କଥା ଆଉ ଓଭରଫ୍ଲୋ ତ ଦୟା କଲା ପରେ କ'ଣ କହୁଛ ଭୁଲ ମାଗିଲି ବୋଲି? ତମେ ପରା ଭୁଲ କରୁଥିଲ। ତମେ ଯୋଉଟା କହିଥିଲ ଭୁଲ କରୁଥିଲ, ଭୁଲ ମାଗିଲା। ଆଗକୁ ଗୋଟେ କଥା ମନେ ରଖିଥିବ, ତମେ ଯଦି ଭୁଲ ନ ମାଗିଥାନ୍ତ, ତମର ସବୁ ଉପହାର ଦେଇଥାନ୍ତେ। ବୁଝିପାରିଲ ଟି? ଆଉ ମୁଁ ଆଗକୁ କିଛି କହିବିନି। ଯୋଉ ଦୟା କହୁଛି ଯେ ଅଶ୍ଳୀଳତା ନାଚ ହଉଛି ବୋଲିକି, ସିଏ ବା କମେଡି କରୁଛି ଅଶ୍ଳୀଳତା ଭାଷାରେ। ନିଜକୁ ଆଗେ ସେ ଦେଖୁ ଯେ ସେ କେତେ ବଡ କଣ ବୋଲିକି। ଅନ୍ୟମାନଙ୍କୁ ଆଙ୍ଗୁଠି ଉଠେଇବା ପୂର୍ବରୁ, ମତେ ଆଙ୍ଗୁଠି ଉଠେଇବା ପୂର୍ବରୁ ଚାରିଟା ଆଙ୍ଗୁଠି ଆହୁରି ରହୁଛି ତା ଉପରେ। ଗୋଟେ କଥା ମନେ ରଖିଥା, କହିବା ଆଉ ଦେଖେଇବା ଦୁଇଟା ଯାକ ଅଲଗା। ଆଉ ତୁ କ'ଣଟା ନ କହୁଛୁ କି? ତୁ ପରା ଯାହା କହୁଛୁ, ଦୟା କ'ଣଟା କହୁଛୁ? ଦୟା କ'ଣ ଏମିତି ସବୁ କହୁଛୁ ଓପନ କରି ଅମକ ଅମକ କରି? ତମେ ପରା କହୁଛ, ତୁ ପରା କହୁଛୁ ଅମକ କାଟିଦେବି, ଉପାଡ଼ି ଦେବି, ବାଥରୁମକୁ ପଠେଇଦେବି ପିଲାମାନଙ୍କୁ। ଆଉ କ'ଣଟା କହନ୍ତୁ କି ତୁ? ଆଉ ତୁ ବାକି ରହିଲା ଯେ ଆଙ୍ଗୁଳି ଉଠେଇଥା। ଆବେ, ତୋ କଥାଟା ତୁ ବୁଝୁନୁ, ଅନ୍ୟମାନେ କାହିଁ କେହି ତ ସେ ଦୟାକୁ ଆଙ୍ଗୁଳି ଉଠେଇବାର ମୁଁ ଆଜି ଯାଏଁ ଜାଣିପାରିଲିନି। ତୋରି ଏକା ଚାରିଟା ଆଙ୍ଗୁଠି, ଓହୋ ହୋ, ଚାରିଟା ଆଙ୍ଗୁଠି ଉଠୁଛି, ଆଉ କାହାର ଉଠିବାର ନାହିଁ। କ'ଣ ଦରକାର ଉଠେଇବେ? ଆମ ଆଙ୍ଗୁଠି ଖାଲି ତମ ଉପରୁ ହିଁ ଉଠିବ। कंट्रोल। ମୁଁ ଯୋଉ ଟାଇପର ଝିଅ, ମୁଁ ତ ଛାଡିବିନି, ସିଧା ଗୋଡଠୁ ମୁଣ୍ଡ ମୁଣ୍ଡ ପର୍ଯ୍ୟନ୍ତ ଚଢିଯିବି। साले को बम से उड़ा दूंगा ये। ହଁ, ତମେ ସବୁ କ'ଣ ତାଡ଼ିବ, କ'ଣ ଉପାଡ଼ିବ, ଆମେ ସବୁ ଜାଣିଛୁ। ତମେ ତ ଗୋଟିଏ ଏକୁଟିଆ ଏକା ଝିଅ, ଗୋଟିଏ ଏକା ମଣିଷ, ଆଉ ଯେ ସମସ୍ତଙ୍କୁ ଉପାଡ଼ି ଦବ, ତମର କେହି ଖଣ୍ଡିଆ କରିପାରିବେନି ଆଉ। ଅଶ୍ଳୀଳତାର ମାପକାଠି କ'ଣ କିଛି ମହିଳାମାନେ ବୁଝାନ୍ତୁ ଆଜ୍ଞା। ମହିଳାମାନେ ପଛେ କହିବେ, ମୁଁ ତୁମକୁ ପୁରୁଷ ଟିକେ କହୁଛି, ଅଶ୍ଳୀଳତାର ମାପକାଠି ହେଉଛି ଏ ଯେ ବେକରୁ ପାଦ ଯାଇ ଗୋଟେ ଝିଅର କିଛି ଦୁଃସାଯିବା ନ ଦେଖାଯିବା ଦରକାର। ଆଉ ଯଦି ଦେଖାଗଲା, ସେଇଟା ହେଉଛି ଅଶ୍ଳୀଳତା। ବୁଝିପାରିଲ ତ? ଆଉ ତମେ ତ ମହିଳା ଜାତି ପ୍ରତି ଗୋଟେ କଳଙ୍କ, ନାରୀ ଜାତି ପ୍ରତି ଗୋଟେ କଳଙ୍କ। ତମେ କ'ଣ ବାଳଟା ବୁଝିବ ନା? ଭାଇମାନେ, ଯାହାକୁ ଯୋଉ ଯେଉଁ ମ୍ୟାଡ଼ାମ୍ ଏମିତି ହେଉଛନ୍ତି, ପ୍ରକୃତରେ ତାଙ୍କର ଭାଇ କିଛି ଭୁଲ ନାହିଁ। କାହିଁକି କହିଲ ଭାଇ? ତାଙ୍କର ଏମିତି ବି କିଛି ସପୋର୍ଟର ଅଛନ୍ତି, ଯେଉଁମାନେ ତାଙ୍କଠୁ କ'ଣ ପାଇଛନ୍ତି, ଆମ୍ବୁଲ କି କ'ଣ ପାଇଛନ୍ତି ମୁଁ କହିପାରିବିନି, କି ମିଠା ମିଠା ତାଙ୍କ ଭାଇ ହେଇଛନ୍ତି କି ଅମୃତଭଣ୍ଡା କି ସେଉ କି କ'ଣ ପାଇଛନ୍ତି ମୁଁ ଜାଣିନି। କିନ୍ତୁ ତାକୁ ଏମିତି ସପୋର୍ଟ କରୁଛନ୍ତି ଯେ ଆଖି ବନ୍ଦ କରିକି ତାକୁ ଆଉ କିଛି ଦୁଶୁନି, ଖାଲି ତାଙ୍କ କଥା ହେଉଛନ୍ତି। ଆପଣ କହୁଛନ୍ତି କିଏ ଏମିତି ଅଛି? ଦେଖ କିଏ ଅଛି ଦେଖ। ତ ଅଶ୍ଳୀଳ ଡ୍ୟାନ୍ସ କିଏ କିଏ କହିଲେ? ଅଶ୍ଳୀଳ ଡ୍ୟାନ୍ସ କିଛି ନାହିଁ ଭାଇ। ଆଜିକାଲି ଯାତ୍ରା ଯଦି ସେ ଡ୍ୟାନ୍ସ ନ ହେଲା, ତ ଦର୍ଶକ ମାନେ କ'ଣ, ଆମେ ତ, ମୁଁ ତ ଖୁଦ ନିଜେ ଯିବି ନାହିଁ। ଏଇରେ ମ୍ୟାଡ଼ାମଙ୍କର ସପୋର୍ଟରେ ପଳାଇଲେ। କ'ଣ କହିଲେ ନା, ଅଶ୍ଳୀଳତା କ'ଣ, ଅଶ୍ଳୀଳତା କ'ଣ? ଯାତ୍ରାରେ ଯଦି ଏମିତି ନ ହେବ, ତାହେଲେ ମୁଁ ତ ଯିବିନି ଦେଖିବା ପାଇଁ। ଆଉ ହଁ, ତମର ବି ଏମିତି ନାଳୁଆମାନଙ୍କ ପାଇଁ ହିଁ ସେ ଏମିତି ହେଉଛି। ବୁଝିପାରିଲ ଟି? ଓ ଛାଡ଼ ସେ କଥା, ଆଉ କ'ଣ କହୁଛ କହିଲ ଭାଇ, ଟିକେ ଶୁଣିବା। ଜଲ୍ଦି ଜଲ୍ଦି ଭାଇରାଲ ହେଲା ନା, ତା ଗାଣ୍ଡିରେ ସମସ୍ତେ ଲାଗିବେ। ଆଚ୍ଛା, ଏତେ ଏତେ ଟଙ୍କା ଡିମାଣ୍ଡ କରୁଛ, ଲୋକ ତାକୁ ଖୋଜୁଛନ୍ତି, କିନ୍ତୁ ଏମାନଙ୍କ ଗାଣ୍ଡି ଫାଟୁଛି କି? ନାଇଁ ନାଇଁ ଭାଇ ନା, ଭାଇରାଲ ଭାବିକି ତା ଗାଣ୍ଡିରେ କିଏ ଲାଗୁନାହାନ୍ତି କି କାହାର ଗାଣ୍ଡି ଫାଟୁନି। ତମରି ଗାଣ୍ଡି ଫାଟୁଛି। କାହିଁ କହିଲ? ତମ ତାର ସବୁ ଯୋଉ ନଙ୍ଗଳା ଜିନିଷ ଦେଖିକିରି କ'ଣ କରୁଥିଲ ବୋଧେ। ବର୍ତ୍ତମାନ ସେଟା ବନ୍ଦ ହେଇଯିବ, କାରଣ ସେ ଜିନିଷ ମିଳିବନି। ସେଥିପାଇଁ ତମର ଟିକେ ବେଶୀ ଭିତରୁ ଗଦଗଦ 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 ହେଇକିରି ଗଲ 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 ହେଉଛି ନା କ'ଣ? ମୁଁ ଦର୍ଶକମାନଙ୍କୁ କହିବି, କିଛି ନାହିଁ, ଆମେ ଟୋକା ମାନେ ୟଙ୍ଗ ଅଛୁ ଆଉ ବର୍ତ୍ତମାନ ଆଧୁନିକ ଯୁଗ, ସମସ୍ତେ ଏନ୍ଜୟ କର। ଆଉ ମାନେ ଯୋଉମାନେ ବି କହୁଛନ୍ତି ଛୋଟ ଛୋଟ ଡ୍ରେସ୍ ଇଏ ପିନ୍ଧିକି, ଏସବୁ ଜିନିଷ କୁହନ୍ତୁନି ପ୍ଲିଜ୍। ସମସ୍ତଙ୍କ ପେଟ ପାଟଣା ଅଛି, ସମସ୍ତଙ୍କ ଜୀବିକାକୁ ନିର୍ଭର କରି ଚାଲୁଛନ୍ତି। ତ ଦୟାକରି ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ ଆଉ ତା ସହିତ ସମସ୍ତଙ୍କ କର୍ମକୁ ରେସପେକ୍ଟ କରନ୍ତୁ। कहना क्या चाहते हो? ମୁଁ ବି ଭାଇ ତମକୁ ଗୋଟିଏ କଥା କହିବି, ଏବେ ଆଧୁନିକ ଯୁଗ ଚାଲିଛି, ତମେମାନେ ସବୁ ୟଙ୍ଗ ଅଛ, ତ ଦୟାକରି ପର ଝିଅମାନଙ୍କ ନ ଦେଖିକି ନିଜ ଘର ଝିଅମାନଙ୍କ, ଭଉଣୀ, ମା, ଭାଉଜ, ସ୍ତ୍ରୀ, ଏମାନଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧେଇ ମଞ୍ଚରେ ନଚାନ୍ତୁ, ନହେଲେ ଘରେ ଟିକେ ନଚେଇଲେ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। କାରଣ ଆଧୁନିକ ଯୁଗ ନା, ଆଧୁନିକ ଯୁଗରେ ସବୁ କିଛି ହେଇପାରିବ। ବୁଝିପାରିଲେ ନା ନାହିଁ? ଲଜ୍ଜା ଆସୁଥିଲା ଭାଇ ତମକୁ? ଯାହା କହୁଛ ବୁଝିପାରୁଛ ଟି? ତମର ବି ମା ଦେଖୁଛନ୍ତି, ତମର ବି ଭାଇ ଦେଖୁଛନ୍ତି। ତମେ ତାଙ୍କ ଆଗରେ କହୁଛ କ'ଣ ନା, ବର୍ତ୍ତମାନ ସେ ଶୁଣି ଦେଖୁଥିବେ ଯେ ସେ ଛୋଟ ଡ୍ରେସ୍ ପିନ୍ଧିକି ନାଚିଲେ କିଛି ଅସୁବିଧା ନାହିଁ, ସେ ଦେଖ ପିନ୍ଧିକି ନାଚିଲେ ମୁଁ ଯାଇକି ଦେଖିବି। କାରଣ ତମ ଭଉଣୀ କ'ଣ, ତମ ମା କ'ଣ ଛୋଟ ଡ୍ରେସ୍ ପିନ୍ଧିକି ପିନ୍ଧି ତମ ଘର ଭିତରେ ଦେଖିବ? ଲଜ୍ଜା ବୋଲି କିଛି ନାହିଁ ତମକୁ। ଆଉ ସେ ମ୍ୟାଡ଼ାମକୁ କ'ଣ କହ ଏ ଭାଇ, ଉଥର ଭାଇକି ତ ଭାଇ ଲଜ୍ଜା ନାହିଁ, ଆଉ ସେ ମ୍ୟାଡ଼ାମକୁ କ'ଣ କହ? ଯା ଶଳା।